ନମସ୍କାର ସାଙ୍ଗମାନେ। ଆଜି ସନ୍ଧ୍ୟାରେ ମାମା ହଠାତ୍ ପଚାରିଲା, ଆଜି କ'ଣ ଖାଇବା କରିବା? କିନ୍ତୁ ବାହାରେ ଜୋରରେ ବର୍ଷା ହେଉଥିବାରୁ ସେଥିପାଇଁ କିଛି କିଣିବାକୁ ବାହାରକୁ ଯିବା ସମ୍ଭବ ନଥିଲା। ଘରେ ପିଠା ଥିଲା ଏବଂ ରାତି ପାଇଁ ମଟର ମଧ୍ୟ ଭିଜାଇ ରଖିଥିଲୁ। ହଠାତ୍ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ ମାମାଙ୍କୁ କହିଲି, ମାମା, ଆଜି ଘରେ ବରା ମଟର କରିଦେବା। ମାମା ସଙ୍ଗେ ସଙ୍ଗେ କହିଲେ, ହଉ ହଉ, କରିଦେ। ତାପରେ ମୁଁ ଲାଗି ପଡ଼ିଲି ପ୍ରସ୍ତୁତିରେ। ପ୍ରଥମେ ମଟରକୁ ଗ୍ୟାସ୍ରେ ସିଝିବାକୁ ବସାଇଦେଲି। ଆଉ ଗୋଟେ ମଟର ପାଇଁ ପିଆଜ ମଧ୍ୟ ଭଲ ଭାବରେ କଷିଲି। ମଟର ସିଝିଗଲା ପରେ ଏପଟେ ବିରି ବଟାରେ ଟିକେ ସୁଜି, ଅଦା ଏବଂ ଲୁଣ ପକାଇ ଭଲ ଭାବରେ ଫେଣ୍ଟି ଦେଲି। ତାପରେ ତେଲ ଗରମ ହେଲା କି ନାହିଁ ଦେଖିବା ପାଇଁ ଟିକେ ବିରି ବଟା ଚେକ୍ କଲି। ତେଲ ଠିକ୍ ଭାବରେ ଗରମ ହେବା ପରେ ଗୋଟେ ପରେ ଗୋଟେ ବରା ଛାଣିଲି। ଶେଷରେ ଗରମ ଗରମ ବରା ମଟର ପ୍ରସ୍ତୁତି। ସମସ୍ତେ ବହୁତ ମଜାରେ ଖାଇଲେ। କିନ୍ତୁ ୟାଙ୍କୁ ତ ବହୁତ ଭଲ ଲାଗିଲା, କାରଣ ଯେହେତୁ ମୁଁ ବନେଇଥିଲି, ଖରାପ କହିଲେ ମୋତେ ତ ଖରାପ ଲାଗିବ। ସେଥିପାଇଁ ସେ ଆଉ କ'ଣ କରିବେ, ମୋତେ କହିଥିଲେ କି ବଢ଼ିଆ ହେଇଛି। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ବରା ମଟର କେମିତି ଲାଗେ? କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ହେବ ନେକ୍ସଟ ବ୍ଲଗ୍ରେ। Bye bye.